ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀଙ୍କୁ ଆମ୍ଭର ସମ୍ପ୍ରେମ ଗୁରୁସ୍ୱାମୀ ଏହି ଅନନ୍ତ ସୃଷ୍ଟି ସତତ ପରିବର୍ତ୍ତନଶୀଳ ତେଣୁ ଏ ସୃଷ୍ଟି ହିଁ ମାୟା ଏ ସୃଷ୍ଟିକୁ ଯେଉଁ ଅବ୍ୟକ୍ତ ପୁରୁଷ ଧରି ରଖିଛନ୍ତି ସେ ହିଁ ଷ୍ରଷ୍ଟ ପୁରୁଷ ମାୟାଧର ଅବ୍ୟକ୍ତ ପୁରୁଷ ନିରାକାର ଅଣାକାର ନିର୍ଗୁଣ ନିରାମୟ ନିଷ୍କ୍ରିୟ ସେହି ଅବ୍ୟକ୍ତ ପୁରୁଷ ଶ୍ରୀ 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 ଠାକୁର କେଶବଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ବାଣୀ ଚରମ ପୁସ୍ତକରେ କଲ୍ୟାଣ ଦେଲି ତତ୍ତ୍ୱରେ ଜଣାଇଛନ୍ତି ସେହି ବାଣୀକୁ ଅନୁସରଣ କରି ଆମ୍ଭର ଜୀବନକୁ ସରସ ସୁନ୍ଦର କରି ଗଢ଼ିତୋଳିବା ସହିତ ନିଜକୁ ଧନ୍ୟ ମନେ କରିବା ଆମ୍ଭେ ଗୁରୁ ଭାଇ ଭଉଣୀମାନଙ୍କୁ ଜଣାଉଛୁ କି ଯେଉଁମାନେ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ କାରଣ ଆଗକୁ ଅପଲୋଡ଼୍ ହେଉଥିବା ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ୍ ଜରିଆରେ ଜାଣିପାରିବେ ଗୁରୁସ୍ୱାମୀ କଲ୍ୟାଣ ଦେଲି ତତ୍ତ୍ୱେ ନବମ ସଂଖ୍ୟା ନତଶିରେ ମୋ ଝରି ପଡ଼ୁ ପ୍ରଭୁ ତମ ଶ୍ରୀଚରଣ ରେଣୁ ଇନ୍ଦ୍ରିମୋହର ଅତୀତ ହେଉ ଶୁଣି ସେ ମୋହନ ବେଣୁ ଚରମରେ ଗତ ଥର ମୁଁ ପରା ତୋତେ ଅବ୍ୟକ୍ତ ମଣ୍ଡଳରୁ ଜ୍ଞାନତତ୍ଵର ଅବତରଣ ସମ୍ପର୍କରେ କହୁଥିଲି ତୋର ମନେ ଥିବ ନିଶ୍ଚୟ ମନେ ନଥିଲେ ପୁଣି ଥରେ ମୋ ପୂର୍ବ କଲ୍ୟାଣକୁ ପଢ଼ିନେଇ ଏହାକୁ ପଢ଼ୁ ବାବୁ ଆମର ଚେତନାଶୀଳ ଓ କ୍ରିୟାଶୀଳ ପୁତ୍ରମାନେ ଧରାଧାମକୁ ଆମରି ଆଜ୍ଞା ଆଦେଶ ଓ ଆଶୀର୍ବାଦକୁ ଶିରୋଧାର୍ଯ୍ୟ କରି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଅବତରି ଆସନ୍ତି ଏହିମାନେ ଧରାପୃଷ୍ଠରେ ଗୁରୁ ଅଙ୍ଗରେ ଅବସ୍ଥାନ କରି ସ୍ରଷ୍ଟାଙ୍କର ଲୀଳା ସମ୍ପାଦନ କରନ୍ତି ଓ ମାୟାବଧ ଜୀବର ଅଜ୍ଞାନତା ଦୂର କରି ସ୍ରଷ୍ଟାଙ୍କୁ ଅନୁଭବ କରିବାର ପାଥ୍ୟ ଯୋଗାଇଥାନ୍ତି କିନ୍ତୁ ଚରମରେ ତୋର ପିତା ସେହି ଅବ୍ୟକ୍ତ ମଣ୍ଡଳାଧିପତିଙ୍କର ଲୀଳା ଅତି ବିଚିତ୍ର ସେ ତାଙ୍କ ସୃଷ୍ଟ ଜଣେ ପୁତ୍ରକୁ ସମସ୍ତ ଜ୍ଞାନ ଦିଅନ୍ତି ନାହିଁ କି ସମସ୍ତ ପଥ ମଧ୍ୟ ଦେଖାନ୍ତି ନାହିଁ ପ୍ରତିଟି ଜ୍ଞାନ ତତ୍ଵ ମତ ଓ ପଥ ପାଇଁ ଜଣେ ଜଣେ ମାନସପୁତ୍ର ସୃଷ୍ଟି କରି ତାଙ୍କୁ ସେହି ଜ୍ଞାନ ଓ ତତ୍ତ୍ୱରେ ପରିପୂର୍ଣ୍ଣ କରି ସେହି ମତରେ ଓ ପଥରେ ଧରାଧାମକୁ ପଠାଇଥାନ୍ତି ଚେତନଶୀଳ ସନ୍ତାନମାନେ ଯେପରି ପ୍ରତ୍ୟେକ ଅଲଗା ଅଲଗା ଜ୍ଞାନ ତତ୍ଵ ନେଇ ଓହ୍ଲାଇଥାନ୍ତି ଠିକ୍ ସେହିପରି କ୍ରିୟାଶୀଳ ସନ୍ତାନମାନେ ମଧ୍ୟ ଭିନ୍ନ ଭିନ୍ନ ପଥ ଦେଇ ସେ ମଣ୍ଡଳ ଭିତରେ ପ୍ରବେଶ କରନ୍ତି ଏବଂ ଭିନ୍ନ ଭିନ୍ନ ଜ୍ଞାନ ଓ ଶକ୍ତି ଆହରଣ କରନ୍ତି କିନ୍ତୁ ନିଜ ଲୀଳାର ସ୍ୱାର୍ଥକତା ପାଇଁ ପରମ୍ପିତା ଅସଲ ଚାବିକାଠିଟିକୁ ନିଜ ହାତରେ ରଖିଥାନ୍ତି ଫଳରେ ଜଣଙ୍କର ଜ୍ଞାନ ତତ୍ଵ ସିଦ୍ଧିର ସୀମା ରହସ୍ୟ ଅନ୍ୟମାନଙ୍କୁ ଅଜଣା ରହିଯାଏ ସେମାନେ କେହି କାହାରିକୁ ଠିକ ଭାବରେ ମାପିପାରନ୍ତି ନାହିଁ ପରସ୍ପର ପରସ୍ପରକୁ ଜାଣିବାକୁ ବା ବୁଝିବାକୁ ଚେଷ୍ଟା ସୁଦ୍ଧା କରନ୍ତି ନାହିଁ ସ୍ରଷ୍ଟା ପୁରୁଷଙ୍କର ବିଚିତ୍ର ଅଦ୍ଭୁତ ଲୀଳାରେ ଅଭିଭୂତ ହୋଇ ସେମାନେ ନିଜ ନିଜକୁ ସ୍ଵୟଂସମ୍ପୂର୍ଣ୍ଣ ବୋଲି ମନେ କରନ୍ତି ଓ ତାହା ନିଜ ନିଜର ଶିଷ୍ୟଗଣଙ୍କ ମଧ୍ୟରେ ଓ ମାଧ୍ୟମରେ ସମାଜରେ ପ୍ରଚାର ପ୍ରସାର କରନ୍ତି ନିଜର ଅର୍ଜିତ ଭାବଧାରାକୁ ଏକାନ୍ତ ଭାବରେ ଜାହିର କରି ଅନ୍ୟ ଭାଇଟିକୁ ତାଙ୍କଠାରୁ ବହୁ ଭାବରେ ନ୍ୟୁନ ମନେ କରନ୍ତି ସେମାନେ ଗୁରୁଅଙ୍ଗରେ ଆସି ସମାଜରୁ ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ଶିଷ୍ୟ ଭକ୍ତ ଦାସ ଅନୁଗତ ଗ୍ରହଣ କରି ସେମାନଙ୍କୁ ସାର୍ବଜନୀନ ମନ୍ତ୍ର ପ୍ରଦାନ କରି ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ ଗଢ଼ି ଅନ୍ୟ ଗୁରୁଅଙ୍ଗ ଓ ସେମାନଙ୍କର ସମ୍ପ୍ରଦାୟକୁ ତୁଚ୍ଛ ମନେ କରନ୍ତି ଓ ସେହି ମନୋଭାବ ନିଜ ନିଜର ଶିଷ୍ୟମାନଙ୍କ ମନରେ ଆରୋପ କରିଦିଅନ୍ତି ସେଥିପାଇଁ କେବଳ ଯେ ଭିନ୍ନ ଭିନ୍ନ ସମ୍ପ୍ରଦାୟ ଗଢ଼ି ଉଠେ ତା ନୁହେଁ ସମ୍ପ୍ରଦାୟ ମଧ୍ୟରେ ମତାନ୍ତର ମନାନ୍ତର ବିଦ୍ୱେସ୍ୱଭାବ ବାଦବିସମ୍ବାଦ ଇତ୍ୟାଦି ଆଧ୍ୟାତ୍ମିକ ଜୀବନର ପରିପନ୍ଥୀ ଭାବ ସକଳ ଅଙ୍କୁତ ହୋଇ ସାମାଜିକ ମାନବିକ ଧର୍ମରେ ଅଧିକରୁ ଅଧିକ ଗ୍ଲାନି ଭରି ଦେଇଥାଏ ଆଜିର ସାମାଜିକ ମାନବିକ ଧାର୍ମିକ ଆଧ୍ୟାତ୍ମିକ ପରମାର୍ଥିକ ଜୀବନରେ ଏହାର ଯଥେଷ୍ଟ ଜ୍ୱଳନ୍ତ ପ୍ରମାଣ ଓ ଉଦାହରଣ ପରିଲକ୍ଷିତ ହୁଏ ଏହା ଏକ ସାମ୍ପ୍ରଦାୟିକ ପ୍ରତିବନ୍ଧ ରୂପେ ଛିଡ଼ା ହୋଇ ପରମାର୍ଥ ପିପାଶୁ ସଦା ଆତ୍ମା ଗଣଙ୍କର ଈଶ୍ୱର ଉପଲବ୍ଧି ପଥରେ ବହୁ ବାଧାବିଘ୍ନ ସୃଷ୍ଟି କରିଥାଏ ଏବେ ମଧ୍ୟ କରୁଛି ଗୁରୁ ଅଙ୍ଗ ଧରି ଧରାପୃଷ୍ଠକୁ ଆସିଥିବା ଚେତନଶୀଳ ଓ କ୍ରିୟାଶୀଳ ପୁରୁଷମାନଙ୍କ ଭିତରେ ଜଣେ ଅନ୍ୟମାନଙ୍କୁ ଜାଣିବାର ଶକ୍ତି ଯେ ନଥାଏ ତାହା ନୁହେଁ ଷଷ୍ଟ ପୁରୁଷଙ୍କ ଆଶୀର୍ବାଦରୁ ସେମାନେ ଅଖଣ୍ଡ ଶକ୍ତିର ଅଧିକାରୀ ହୋଇଥାନ୍ତି ସେମାନେ ଚାହିଁଲେ ସାମାନ୍ୟତମ ଉଦ୍ୟମରୁ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଚିହ୍ନିପାରନ୍ତେ ଏବଂ ଏହି ସୃଷ୍ଟିକୁ ଅଧିକ ମଧୁମେହ ମଧ୍ୟ କରିପାରନ୍ତେ ମାତ୍ର ଥରେ ଗୋଟିଏ ମତରେ ବା ପଥରେ ସମ୍ପୂର୍ଣ୍ଣତା ଲାଭ କରିବା ପରେ ପରମ ପିତାଙ୍କର ଲୀଳାର ଆଧାର ଅଙ୍ଗ ହୋଇଯାଇ ଯେତିକି ପାଇଥାନ୍ତି त परमब्रह्म सम्पर्कर असम्पूर्ण ज्ञान हेल्थ बुडी खेल्ला पुई बापको कन्से चिह्ने बापर शक्ति जाँति ठिक चिह्ने जाने कि निजर ए गोपनीयता शिशुअनुगतको आगर प्रकाश कति नै कि चिहै जनैदि କେବଳ ନିଜର ମତକୁ ବିତରଣ କରି ଓ ପ୍ରଭୁତ୍ୱ ବିସ୍ତାର କରି ନିଜ ନିଜର ମତରେ ପଥରେ ଯିବକୁ ଶ୍ରେଷ୍ଠଙ୍କ ସନ୍ନିଧାନକୁ ନେଇଯିବାକୁ ଅତିଶୟ ଆଗ୍ରହୀ ହୋଇଥାନ୍ତି ନିଜ ଜ୍ଞାନର ଆଧାରରେ ଅନେକ ବାଣୀ ଉପଦେଶ ବାକ୍ୟ ଜୀବଜଗତକୁ ଦେଇଥାନ୍ତି ତେଣୁରେ ଅଲିଅଳପୁତ୍ର ମୋର ପ୍ରତିଟି ସମ୍ପ୍ରଦାୟ ଓ ସେ ସମ୍ପ୍ରଦାୟର ପ୍ରବର୍ତ୍ତକ ଗୁରୁଅଙ୍କ ପୂଜ୍ୟ ଆରାଧ୍ୟ ତୁ ସେମାନଙ୍କୁ ଭକ୍ତି ସହକାରେ ପ୍ରଣାମ ଓ ସମ୍ମାନ ପ୍ରଦର୍ଶନ କରିବୁ କାହାରିକୁ ନିନ ବା ଅସମ୍ପୂର୍ଣ୍ଣ ମନେ କରିବୁ ନାହିଁଟି ଧନମଣି କାହାରି ପ୍ରତି ଅସୂୟା ଭାବ ପ୍ରକଟ ବା ପୋଷଣ କରିବୁ ନାହିଁ ତୋ ପାଇଁ ସମସ୍ତେ ସମାନ ସମସ୍ତେ ତୋ ପିତାଙ୍କର ସୃଷ୍ଟି ସବୁ ସମ୍ପ୍ରଦାୟର ଉତ୍ସ ହେଉଛନ୍ତି ତୋର ପିତା ପୂର୍ଣ୍ଣ ପରମ ବ୍ରହ୍ମ ଅତି ସତର୍କତାର ସହ ତାଙ୍କର ଅମୀୟ ଲୀଳା ଉପଭୋଗ କରିବୁ ସୂକ୍ଷ୍ମ ଅନୁଭୂତିରେ ଆଣିବା ପାଇଁ ସଯତ୍ନ ସାଧନା କରିବୁ ଗୋପନରେ ଧୀରେ ଧୀରେ ଲୀଳାସୂତ୍ରଟିକୁ ଖୋଲି ଖୋଲି ଯାଉଥିବୁ କ'ଣ ଆମ କଥା ମନକୁ ପାଇଲା ନା ନାହିଁ ବିଶ୍ୱାସ ହେଲା କି ନାହିଁ ଚରମରେ ଗଳାମାଳିମର ତୋତେ ସବୁ ଗୋପନ କଥା ନିଗୁଢ଼ ନିଗମ କଥା ଏହିପରି କ୍ରମଶଃ କହିଦେବି बुझाई देवी रे धन अबुझाहो नै को नियमित धरिथ तोहर रक्षा कवच आपना इच्छा पर देखा शिखारे ए रक्षा कवच को कदापि त्याग गर्बुनि बाप आमे परा विधि आमे निजे तोप जो व्यक्तिगत विधान छु ता अमान्य कले आमे आम बाटै विधान मानि चलि ତେଣିକି ତୋର କଲା କରଣୀର ଫଳ ତୁ ଭୋଗିବୁ ଆମକୁ ଦୋଷ ଦେଲେ ବି ତହିଁରେ ଆମର କ'ଣ ହୋଇଯିବ ଯେ ବୁଝିଲୁଟି ଏଥରକ ଏତିକି ଧନ ପୁଣି ଆସନ୍ତା ଥରକୁ ଏଇଠୁ ଆରମ୍ଭ କରିବି ପୂର୍ବ ଓ ପର ମିଳାଇ ବାରମ୍ବାର ପଢ଼ି ମନେ ରଖି ସାବଧାନରେ ଚଳୁଥିବୁ ସମୟ ପାଖେଇ ଆସିଲାଣି କେତେବେଳେ ଯେ କି ଅଘଟଣ ଘଟିଯିବ କିଏ କହେ ନା କହିବ ଆମେ ତୋତେ ସତର୍କ କରି ଧାରା ଧରି ନିଷ୍ଠାରେ ଚଳିବାକୁ କହିଛୁ କହୁଛୁ ଏବେବି ତେଣିକି ତୋର ମନ ଇଚ୍ଛା ତୋର କରଣୀ ଇତି ତୋର ଚିର ମଙ୍ଗଳାକାଂୀ ପିତା ଗୁରୁସ୍ୱାମୀ